ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି। କଂଗ୍ରେସ ସରକାର ଗଢିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା। ମାତ୍ର 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ମିଳିବ। ବିପଦରେ ଜୈବ ବିବିଧତାର ଐତିହ୍ୟସ୍ଥଳୀ ଗନ୍ଧମାର୍ଦ୍ଦନ। 46,860 ଏକର ପରିମିତ ଏହି ପାହାଡ଼ରେ 20ରୁ ଅଧିକ ଚିରସ୍ରୋତା ଝରଣା, 500ରୁ ଅଧିକ ବିରଳ ସରୀସୃପ, 1000ରୁ ଅଧିକ ଔଷଧୀୟ ଲତା, ଜୀବନ ରକ୍ଷକ ଔଷଧ, ବିରଳ ସରୀସୃପଙ୍କ ବାସସ୍ଥଳୀ ଏହି ଗନ୍ଧମାର୍ଦ୍ଦନ। ସାମାଜିକ, ଆର୍ଥିକ ଓ ଜୈବିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରୁଥିବା ଏହି ସୁଉଚ୍ଚ ପାହାଡ଼, ଗୋଟିଏ ପଟେ ପଶ୍ଚିମ ଓଡ଼ିଶାର ବିଖ୍ୟାତ ଶୈବପୀଠ ହରିଶଙ୍କର ଓ ଅନ୍ୟପଟେ ନୃସିଂହନାଥ ପୀଠ, ଆଉ ମଝିରେ ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ଗନ୍ଧମାର୍ଦ୍ଦନ। ନିଜର ଶାନ୍ତ କାନ୍ତ ସ୍ୱଚ୍ଛ ବାତାବରଣ ପାଇଁ ପାହାଡ଼ ଯେତେ ଚର୍ଚ୍ଚିତ, ତାର ଐତିହାସିକ କିମ୍ବଦନ୍ତୀ ମଧ୍ୟ ସେତେ ଉନ୍ନତ। କିନ୍ତୁ ଏ ପାହାଡ଼ ଏବେ ନିଆଁର ଆଁ ଭିତରେ। ପାହାଡ଼ର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଅଧିବାସୀ, ଯେଉଁମାନଙ୍କର ମୁଖ୍ୟ ବ୍ୟବସାୟ ଏହି ପାହାଡ଼ର ସଂଗ୍ରହ କରି ଚଳୁଥିବା ବନ୍ୟଜାତ ଦ୍ରବ୍ୟ, ଗାଁ ବୈଦମାନଙ୍କ ଦୁର୍ଲଭ ଗଳ୍ପଲତା, କିନ୍ତୁ ମୁଖ୍ୟତଃ ଏହି ଗ୍ରୀଷ୍ମ ଋତୁରେ ମହୁଲ ଫୁଲ ଗୋଟାଇବାକୁ ଯାଇ କୁଟା କାଠି ପତ୍ରକୁ ଜାଳି ଛାଡ଼ିଦେଇ ଆସୁଥିବା ତଳି ଅଞ୍ଚଳର ଛୋଟନିଆ ବିରାଟ ବନାଗ୍ନି ହୋଇ ପାହାଡ଼ର ଶୀର୍ଷକୁ ମାଡ଼ିଯାଉଛି, ଯାହାଫଳରେ ଦୁର୍ଲଭ ଜୀବଜନ୍ତୁ ସାଙ୍ଗକୁ ଜଡ଼ିବୁଟି, ଗୁଳ୍ପଲତା ପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳୁଛି। ଏ କେତେଦିନ ହେଲା ପାହାଡ଼ ତଳି କନ୍ଦ୍ରାଭଟା ଶୈବପୀଠରୁ ନିଆଁ ମାଡ଼ିଯାଇ ନିଆଁ ବ୍ୟାପିବାରେ ଲାଗିଲାଣି, ଆଉ ନିଆଁ କୁଆୟତ କରିବାକୁ ଖପ୍ରାଖୋଳ ବନ ବିଭାଗ ନାକେଦମ ହେଲାଣି। ହେଲେ ନିଆଁ ଲିଭିବାର ନାଁ ନେଉନାହିଁ। ଦିନରାତି ବନ ବିଭାଗର ସ୍କ୍ୱାଡ୍ମାନେ ଲାଗିଛନ୍ତି, କିନ୍ତୁ ନିଆଁ ଜଳୁଛି। ବିଶେଷ କରି ଗନ୍ଧମାର୍ଦ୍ଦନ ପରି ଐତିହ୍ୟ ସମ୍ପନ୍ନ ପାହାଡ଼ ଉପରେ ନିର୍ଭର କରି ଚଳୁଥିବା ତଳି ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନେ ସଚେତନ ହେବା ଦରକାର। ଯେଉଁ ଜଙ୍ଗଲ ଉପରେ ନିର୍ଭରଶୀଳ ତା'ର ବି ସୁରକ୍ଷା ଓ ସଂରକ୍ଷଣ ଜରୁରୀ, ନହେଲେ ଏହି ଜୈବ ଐତିହ୍ୟ ସମ୍ପୂର୍ଣ୍ଣ ଗନ୍ଧମାର୍ଦ୍ଦନର ଜୈବ ବିବିଧତା ଯେ ଦିନେ ଇତିହାସ ହୋଇଯିବ।